ମୁଁ ତାଙ୍କୁ ବାହା ହୋଇନି, ହେଲେ ଆଜି ମୁଁ ସିନ୍ଦୁର ପିନ୍ଧିଛି, କେବଳ ଆଉ କେବଳ ଆମ ଛୁଆ ପାଇଁ। ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ସହ ଶାରୀରିକ ସମ୍ପର୍କ ରଖିଲେ, ଆଉ ଛୁଆ ହେବା ପରେ କେମିତି ତାଙ୍କୁ ଛାଡ଼ିଦେବି। ମୋ ପୁଅ ଦେହରେ ବୋହୁଛି ମୋ ସ୍ୱାମୀଙ୍କର ରକ୍ତ, ହେଲେ ସେ ଆମ ସମ୍ପର୍କକୁ ମାନିବାକୁ ବିଲକୁଲ ନାରାଜ। ହେଲେ ମୁଁ ହାର ମାନିବିନି, ମୋତେ ସେ ତାଙ୍କର ସ୍ତ୍ରୀର ହକ୍ ନ ଦେବା ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ସେମିତି ବସି ରହିଥିବି। ମୋତେ ମୋ ସ୍ତ୍ରୀର ପରିଚୟ ଏବଂ ମୋ ପୁଅକୁ ତା ବାପାର ପରିଚୟ ନିହାତି ମିଳିବା ଦରକାର। ସେ ଯେତେ ପର୍ଯ୍ୟନ୍ତ ଏଠି ଆସିକି ମୋତେ ନ୍ୟାୟ ଦେଇନି, ମୁଁ ଏଠୁ ଉଠିବାର ନାହିଁ। ବିକଜ ମୋତେ ଏତେ ମୁଁ ଏତେ ପ୍ରୋବ୍ଲେମରେ ଖରାରେ ଏଇଠି ବସିଛି, ୱେଟ୍ କରିଛି। ସିଏ କାହିଁକିନା ଏତେ ଫ୍ୟାମିଲି କୋର୍ଟ ଥିଲା, ସବୁ ଥିଲା, ମୁଁ ସେଇଠି ବି ଗୋଟେ ଦିନ ହେଲେ ଆଟେଣ୍ଡ କରିଲାନି। ସିଏ ଏଇଠିକି ଆସିକି ମୋତେ ନ୍ୟାୟ ଦେଉ, ସମସ୍ତ ଆଗରେ ମୋତେ ତା'ର ପରିଚୟଟା ଦେଉ କି ମୁଁ ତା'ର ସ୍ତ୍ରୀ ଆଉ ମୋ ପିଲାର ସିଏ ବାପା ହେବ ବୋଲି ପରିଚୟଟା ଏଇଠି ଆସିକି ଦେଉ। ମୁଁ ଚାହେଁ ବୈଦିକ ରୀତିନୀତିରେ ମୋତେ ସେ ବାହା ହୁଅନ୍ତୁ, ସାରା ଦୁନିଆକୁ ଜଣାନ୍ତୁ ମୁଁ ତାଙ୍କ ସ୍ତ୍ରୀ ବୋଲି। ଏ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ବଜାର ଅଞ୍ଚଳରେ ପ୍ରେମିକ ଦିନେଶଙ୍କ ଘର ଆଗରେ ସ୍ତ୍ରୀର ହକ୍ ପାଇଁ ଲଢ଼େଇ କରୁଥିବା ଦୀପିକାଙ୍କ କଥା। ଯେପର୍ଯ୍ୟନ୍ତ ତାଙ୍କୁ ସ୍ତ୍ରୀର ମର୍ଯ୍ୟାଦା ନ ମିଳିଛି, ସେପର୍ଯ୍ୟନ୍ତ ସେ ଦିନେଶଙ୍କ ଘର ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ବାହା ନ ହୋଇ ବି ମଥରେ ଆଜି ଦୀପିକା ସିନ୍ଦୁର ପିନ୍ଧିଛନ୍ତି। ସେ କହିଛନ୍ତି, ମୁଁ ଦିନେଶଙ୍କୁ ବାହା ହୋଇନି, ହେଲେ ମୋ ଛୁଆ ପାଇଁ ଆଜି ମୁଁ ସିନ୍ଦୁର ପିନ୍ଧିବାକୁ ବାଧ୍ୟ ହୋଇଛି। ଅଭିଯୋଗ ମୁତାବକ ବର୍ଷେ ତଳେ ଦୀପିକା ଏବଂ ଦିନେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଭେସ୍ପା ଶୋରୁମ୍ରୁ ଆରମ୍ଭ ହୋଇଥିଲା ପ୍ରେମ। ଉଭୟ ଉଭୟଙ୍କୁ ଭଲ ପାଇଥିଲେ, ଲିଭ୍ ଇନ୍ରେ ରହୁଥିଲେ ଦିନେଶ ଏବଂ ଦୀପିକା। ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଛି, ଯାହାଫଳରେ ଦୀପିକା ମା ମଧ୍ୟ ହୋଇଥିଲେ। ହେଲେ ଯେତେବେଳେ ଛୁଆ ହୋଇଥିଲା, ଦିନେଶ ବାହାଘର ପ୍ରତିଶ୍ରୁତି ଭୁଲି ଯାଇଥିଲେ। ହେଲେ ଦିନେଶ ଅନ୍ୟତ୍ର ବାହା ହେଉଥିବା କଥା ଦୀପିକା ଜାଣିପାରିଥିଲେ, ଯାହାପରେ ଦିନେଶଙ୍କର ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ସେପଟେ ଦୀପିକା ତାଙ୍କ ପୁଅର ଡିଏନ୍ଏ ଟେଷ୍ଟ ପାଇଁ ଥାନାରେ ଆବେଦନ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।